ହମ୍ କିସି ସେ କମ୍ ନାହିଁ। କିଏ ଗ୍ରିଟିଂସ୍ କାର୍ଡ଼ ତିଆରି କରୁଛି ତ ଆଉ କିଏ କ୍ରିସମାସ ଟ୍ରି, ଆଉ କିଏ ତିଆରି କରିଛି ସାଣ୍ଟା। କାଗଜରୁ ତିଆରି ହୋଇଛି ଭଳିକି ଭଳି ଗିଫ୍ଟ। ସୁନ୍ଦରଗଡ଼ ରାଉରକେଲା ସହରର ସେକ୍ଟର 16 ଅଞ୍ଚଳରେ ଶ୍ରଦ୍ଧା ଅନୁଷ୍ଠାନ ପରିସରରେ ରହୁଥିବା ଦିବ୍ୟାଙ୍ଗମାନେ ତିଆରି କରିଛନ୍ତି ଏହି କାର୍ଡ ଓ ଗିଫ୍ଟ। ଆଗକୁ ବଡ଼ଦିନ ଓ ନୂଆବର୍ଷ ଆସୁଥିବାରୁ ଜୋରସୋରରେ କାମ କରୁଛନ୍ତି ଦିବ୍ୟାଙ୍ଗ। ଏବେ ତ COVID-19 ପାଇଁ ଆମେ ବେଶୀ ପିଲା ଏଠି ଆସିପାରୁନାହାନ୍ତି, କିନ୍ତୁ ଆମେ ତଥାପି ପିଲାମାନଙ୍କର ଇଚ୍ଛା ଶକ୍ତି ପାଇଁ ସେମାନେ ଆସୁଛନ୍ତି ଏଠି, ଆମଠୁ କିଛି ଶିଖୁଛନ୍ତି ଆଉ ସେମାନେ ନିଜ ହାତରେ ମଧ୍ୟ କିଛି ତିଆରି କରୁଛନ୍ତି। ଏବେ ତ ଆପଣ ଜାଣିଛନ୍ତି କି ଡିଜିଟାଲ ଯୁଗରେ କେମିତି ମୋବାଇଲରେ ସମସ୍ତେ ୱିସ୍ କରୁଛନ୍ତି, ଆଉ କାର୍ଡ଼କୁ ଲୋକମାନେ ଭୁଲିଗଲେଣି। ସେଥିପାଇଁ ଆମେ ତାକୁ ପୁରୁଣା ଜିନିଷକୁ ଆମେ ମନେ ରଖିବା ପାଇଁ ତାକୁ ଆମେ କାର୍ଡ ଶିଖଉଛି, ଗ୍ରିଟିଂସ ତିଆରି କରିବା ଶିଖଉଛୁ। ଆଉ ଯେହେତୁ ଏବେ ଖ୍ରୀଷ୍ଟମାସ ବି ଆସୁଛି, ସେଥିପାଇଁ ଆମେ ଖ୍ରୀଷ୍ଟମାସ ଟ୍ରି, ସାଣ୍ଟାଙ୍କର କିଛି କାର୍ଡ କ୍ରାଫ୍ଟ ବି ଶିଖଉଛୁ ସେମାନଙ୍କୁ। ସେମାନେ ବି ନିଜେ ବହୁତ ଇଣ୍ଟରେଷ୍ଟେଡ୍ ହେଇକି ଶିଖୁଛନ୍ତି ଆମଠୁ। ଆଜି ଛପୁ ନୂଆ ବର୍ଷ ପାଇଁ ଏକା କାମ ହଉଛି ନା, କିଛି କାର୍ଡ ବନାଉଛି, ଏଇ ଛପୁ କିଛି କାର୍ଡ ବନାଉଛି, ଏଇଆ ବି ବନାଉଛି। ନୂଆ ବର୍ଷ ପାଇଁ ଏକା ଛପୁ ତିଆ ହେଉଛି ଦିବ୍ୟାଙ୍ଗଙ୍କ ଅଭିନବ ପ୍ରୟାସ ହଜିଯାଉଥିବା କାର୍ଡ ଦିଆନିଆ ସ୍ମୃତିକୁ ପୁଣି କରିଛନ୍ତି ଉଜ୍ଜୀବିତ। ରଙ୍ଗ ବେରଙ୍ଗ କାଗଜ କାଟି ଭଳିକି ଭଳି ସାଜସଜା, ବେଶ ମନଲୋଭା ଖ୍ରୀଷ୍ଟମାସ କ୍ୟାପ, ଟ୍ରି ଆଉ କାର୍ଡ। ଡିଜିଟାଲ ଯୁଗରେ କାର୍ଡ ଦିଆନିଆ ଧୀରେ ଧୀରେ ଲୁଚିଯିବାକୁ ବସିଥିଲେ ମଧ୍ୟ ଦିବ୍ୟାଙ୍ଗଙ୍କ ଏହି ଗିଫ୍ଟ ଲୋକଙ୍କୁ ବେଶ ଆକୃଷ୍ଟ କରିଛି। ଆମର ପିଲା ଅଛନ୍ତି 45 ପିଲା, ଯେହେତୁ ଏଇ କୋଭିଡ ଟାଇମରେ ସେମାନେ ଆସିପାରୁନାହାନ୍ତି, ତ ଆମେ ଅଳ୍ପ କିଛି ପିଲାଙ୍କୁ ନେଇକି ଆମେ ନୂଆ ବର୍ଷ ପାଇଁ ଗ୍ରିଟିଂସ ତିଆରି କରୁଛୁ, ଯେଉଁଟାକି ଆଗରୁ ଲୋକମାନେ ଗ୍ରିଟିଂସ ଦେବାକୁ ଭଲ ପାଉଥିଲେ କି ଆମେ ବି ଛୋଟ ଥିଲୁ ଯେତେବେଳେ ଆମେ ବି ଗ୍ରିଟିଂସ ଦେଖିଲେ ବହୁତ ଖୁସି ହେଉ, କିନ୍ତୁ ଏବେ ତ ଆଉ ସେସବୁ ଚାଲୁନି। କିନ୍ତୁ ଲୋକଙ୍କୁ ଆମେ ଜଣାଇବାକୁ ଚାହୁଁଛୁ ଏଇ ଭିନ୍ନକ୍ଷମ ପିଲା ଏତେ ସୁନ୍ଦର ସୁନ୍ଦର ଗ୍ରିଟିଂସ ବନାଉଛନ୍ତି, ଆପଣ ଯଦି ନେବାକୁ ଚାହୁଁଛନ୍ତି ତାହେଲେ ଆମର ଶ୍ରଦ୍ଧା ସ୍କୁଲରୁ ଆସିକି ଆପଣ ଆରାମସେ ଏଇଠୁ ବି କିଣିକି ନେଇପାରିବେ। ଆଉ ଆଗର ଯେତିକି ଆମେ ଭୁଲି ଯାଇଛନ୍ତି ସବୁ ଜିନିଷ, ଆମେ ବି ଆଗକୁ ବହୁତ କିଛି ଏଇସବୁ ନେଇକି ମନେ ପକାଇ ପାରିବୁ। ଅକ୍ଷମ ହେଲେ ବି ସକ୍ଷମ ଏଇ ନିଆରା ପଦକ୍ଷେପ ନେଇ ଏବେ ଚର୍ଚ୍ଚାରେ ଶ୍ରଦ୍ଧା ଅନୁଷ୍ଠାନର ଦିବ୍ୟାଙ୍ଗ ହେଲେ ବି ସେମାନେ ସକ୍ଷମ ନୂଆ ବର୍ଷ ପାଇଁ ଗ୍ରିଟିଂସ କାର୍ଡ ତିଆରି କରୁଛନ୍ତି ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନେ। ନିହାତି ଭାବରେ କହିପାରିବା ସମାଜ ପାଇଁ ଏକ ଉଦାହରଣ ପାଲଟିଛନ୍ତି। ରାଉରକେଲାରୁ ଶୁଭମ ପ୍ରଧାନ, ଦରଗଡର ନ୍ୟୁଜ।